ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆଜି ଆସନ୍ତୁ ଦେଖିବା ଗୋଟେ ସମୋସାର ରେସିପି। ଦେଖନ୍ତୁ, ମୋ ସମୋସାଟା କେତେ କ୍ରିସ୍ପି ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ସବୁ ପ୍ରକାର ଭେଜିଟେବଲ୍ ପକାଇକି ମୁଁ ଏଇଟାକୁ ସମୋସା ବନେଇଛି। ଦେଖନ୍ତୁ, ଲଙ୍କାକୁ ସମୋସା ଥରେ ଟେଷ୍ଟ କଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ନେଇଛି 1 କପ୍ ମଇଦା, ତା ସହିତ କଳା ଜିରା 1 ଚାମଚ ଏବଂ ଟିକେ ତେଲ ପକାଇ ତାକୁ ଏଇଭଳି ଘଷି ଦେବେ କ୍ରିସ୍ପି ଆସିବା ପାଇଁ ଏବଂ ରିକ୍ୱାୟାର୍ଡ଼ ଆମାଉଣ୍ଟର ୱାଟର ଦେଇ ତାକୁ ଧୀରେ ଧୀରେ ତାକୁ ଏଇଭଳି ବେଲି ଦେବେ। ଦେଖନ୍ତୁ, ଏଇଭଳି ଭଲ ଭାବେ ତାକୁ ଚକଟିକି ରଖିବେ। ଚକଟିକି କିଛି ସମୟ ରଖିବେ, 5-10 ମିନିଟ୍ ପାଇଁକା ଘୋଡ଼େଇକି ରଖିଦେବେ। ତାପରେ ତାକୁ ଆମେ ତାର ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁକା ଗୋଟେ କଢ଼େଇରେ କିଛି ପିଆଜ ନେଇଯିବ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ପକାଇଦେବା ଏବଂ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ଲେଖି ନେଇ ତାକୁ ଭଲ ଭାବେ କଷିଦେବା ଏବଂ ଲୁଣ ଟିକେ ପକାଇଦେବା। ରିକ୍ୱାୟାର୍ଡ଼ ଆମାଉଣ୍ଟର ଲୁଣ ପକାଇକି ଟିକେ ପାଣି ଦେଇ ତାକୁ କଷିଦେବା। ଏବଂ ଯେ ଯେଉଁ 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 ଭେଜିଟେବଲ୍ ଆପଣ ନେବେ, ଏଥିରେ ବିଶେଷ କରି ଗ୍ରୀନ୍ ମଟର ଆଉ କୋବି ଟିକେ ପକାଇବେ, କାରଣ ସବୁ ପ୍ରକାର ପରିବା ପକାଇକି କଲେ ଭଲ ଲାଗିବ। ଏବଂ ମୁଁ ଏଠି ସିଝା ଆଳୁ ଖଣ୍ଡ ଖଣ୍ଡ କି କାଟିଛି ଏବଂ ଗାଜରକୁ ଟିକେ ଟିକେ କରିକି ନେଇଯାଇଛି। ଦେଖନ୍ତୁ, ଏଇଭଳି ମସଲାଟାକୁ ପୁରା ତିଆରି କରିଦେବେ, ବହୁତ ଟେଷ୍ଟି ହେବ। ତାପରେ ଏଇ ସମୋସା ଯେଉଁ ରଖିଥିଲି, ସମୋସାକୁ ଏଇଭଳି ଗୁଳା କରିକି ତାକୁ ଚକଟି ଦେବେ। ଚକଟି ଦେଇ ଏଇଭଳି ଗୁଳା କରିକି ରଖିବେ। ଯେମିତି ଗୋଟେ ଗୋଟେ ଗୁଳା ଛୋଟ ଆକାରରେ ନେବେ, ପୁରୀ ସାଇଜ୍ର ଗୁଳା କରିବେ ଏବଂ ସେ ଗୁଳାକୁ ଛୋଟ ଅଳ୍ପ ଆମାଉଣ୍ଟର ମଇଦା ପକାଇକି ତାକୁ ବେଲି ଦେବେ, କାରଣ ବେଲିଲା ବେଳକୁ ଲାଖିଯିବ। ଆଉ ସେଥିପାଇଁ ଅଳ୍ପ ଅଳ୍ପ ଆମାଉଣ୍ଟର ମଇଦା ଦେଇକି ତାକୁ ବେଲି ଦେବେ, କାରଣ ବେଶୀ ମଇଦା ଦେଇକି ବେଲିଲେ ଛାଣିଲା ବେଳକୁ ମାନେ ଅଏଲଟା ପୁରା। ସମୋସାକୁ ବିଭିନ୍ନ ପ୍ରକାରର ବେଲିକି ତାକୁ ସେପ୍ ଦିଅନ୍ତି, କିନ୍ତୁ ମୁଁ ଏଇଭଳି ବେଲିଛି। ତାକୁ ଗୋଲ ଆକାରରେ କାଟି ଦେଇକି ବେଲି ଦେଇକି ତାକୁ ମଝିରୁ କଟ୍ କରିକି ଗୋଟେ ଫାଳକୁ ତାକୁ ଏଇଭଳି ପାଣି ଦେଇକି ତାକୁ ଏମିତି ଟ୍ରାଙ୍ଗେଲ୍ ଆକାର କରିକି ତାକୁ ତା ଭିତରେ ମସଲା ଦେଲି ଏବଂ ଏଇଭଳି ତାକୁ ଧୀରେ ଧୀରେ ପାଣି ଦେଇକି ପାଣିର ଲେପ ଲଗେଇକି ତାକୁ ଚିପି ଦେବେ ଏବଂ ଯେମିତି ମସଲାଟା ନ ବାହାରିବ ଅଏଲରେ ପକାଇଲା ବେଳକୁ। ଦେଖନ୍ତୁ, ଏଇଭଳି ମୁଁ ଗୋଟେ ଗୋଟେ କରିକି ସବୁ ବେଲି ଇଏ କରିଦେଇଛି, ସେପ୍ ଦେଇଦେଇଛି। ଏଇଭଳି ଆକାରରେ ମୁଁ ଗୋଟେ ଗୋଟେ କରିଦେଇଛି। ଦେଖନ୍ତୁ, ଏଇଭଳି ବହୁତ ସୁନ୍ଦର ଭାବେ କରିଛି। ତାକୁ ଭଲ ଭାବେ ଚିପିବେ। ତାପରେ ମୁଁ ଏଠି ତେଲ ବସେଇ ଦେଇଛି। ତେଲ ଗରମ ହେଇଗଲାଣି। ପୁରା ସ୍ଲୋ ଆଞ୍ଚଟାକୁ ଛାଣିବେ, ନହେଲେ ଭିତର କଞ୍ଚା ରହିବ। ସ୍ଲୋ ଆଞ୍ଚରେ ଧୀରେ ଧୀରେ କି ଛାଣିବେ। ଦେଖନ୍ତୁ, ଏଇଭଳି ତେଲରେ ଗୋଟେ ଗୋଟେ ପକାଇଦେବେ। ଦେଖନ୍ତୁ, ଏଇଭଳି ପକାଇଦେବେ ଏବଂ ଆକୁ ଧୀରେ କି ଧୀରେ ଧୀରେ କି ଓଲଟେଇ ଓଲଟେଇ ତାକୁ ସିମ୍ ଆଞ୍ଚରେ ତାକୁ ଭଲ ଭାବେ ଛାଣିଦେବେ। ଦେଖନ୍ତୁ, ସମୋସାଟା କେତେ ଟେଷ୍ଟି ଦେଖାହେଉଛି ଏବଂ କେତେ ସୁନ୍ଦର ସ୍ମେଲ୍ ବି ହେଉଛି, ସୁନ୍ଦର ବି ଦେଖାହେଉଛି। ଦେଖନ୍ତୁ, ଏଇଭଳି ଆସିଲା ପରେ, ଏଇଭଳି କଲର୍ ଆସିଲା ପରେ ସମୋସାଟାକୁ ତାକୁ ଛାଣିଦେବେ। ଦେଖନ୍ତୁ, ଛାଣିଲା ପରେ ମୋର ସମୋସାର କଲର୍ କେତେ ଟେଷ୍ଟି ହେଇଛି। ଗରମ ଗରମ ସମୋସାକୁ ଲଙ୍କା ଆଉ ଯଦି ମୁଢ଼ି ହେଇଗଲା ତ ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ସମୋସା ରେସିପିଟା ଭଲ ଲାଗିଲା ତ ପ୍ଲିଜ୍ ଏଇଟାକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ, ଲାଇକ୍ କରିବେ। ଆଉ ଆଶା କରେ ଏଇଟାକୁ ଆପଣ ନିଶ୍ଚୟ ଟ୍ରାଏ କରିବେ ଘରେ। ବହୁତ ଟେଷ୍ଟି ହେଇଛି ଆଉ ବହୁତ ଇଜିଲି ବି ଏଇଟାକୁ ଆପଣ କରିପାରିବେ, ମାନେ ଟିଫିନ୍ ରେସିପି ଭାବେ।